ଭାଇ ବିଶ୍ୱାସ କରୁନଥିଲେ ନା ଚାଇନା ଥାଇଲାଣ୍ଡରେ ମାନେ କୁମ୍ଭୀରର ମାଂସ ବି ଏଠି ବିକ୍ରି କରୁଛନ୍ତି ଦେଖିପାରୁଥିବେ ଏଇଟା ଗୋଟେ ଷ୍ଟଲ୍ଟା ସେଇଠି ପ୍ଲେଟ୍ ହିସାବରେ ମାନେ ମାଂସ କାଟିକିନା ଦେଉଛି ଦେଖିକିନା ଅଜୀବ ଲାଗୁଛି ଆଉ ଏଇଠି ଦେଖନ୍ତୁ ପୁରା ବିଛା ଅସରପା ଝିଣ୍ଟିକା ଏଇସବୁ ମାନେ ସେମାନେ ଭାଜିକିନା ଖାଉଛନ୍ତି ଏଠି ସବୁ ବିକ୍ରି ହେଉଛି ଦେଖନ୍ତୁ ମାନେ ପୁରା ଡିଫରେଣ୍ଟ ସବୁ ମାନେ ଏଠି ବିକ୍ରି ହେଉଛି ପୁରା ରୋଡ଼ ସାଇଡ଼୍ରେ ବହୁତ ଲୋକ ଏଇସବୁ ଆସିକିନା ଖାଇକିନା ଯାଉଛନ୍ତି ଭିଡ଼ିଓରେ ବି ମାନେ ମୁଁ କ୍ୟାପଚର କରିଛି ଆପଣଙ୍କୁ ଏଠି ଦେଖେଇବି ଭିଡ଼ିଓରେ ଦେଖନ୍ତୁ ଏଇସବୁ ମାନେ ଟିକେ ଟିକେ ଲଙ୍କା ପକାଇ ଦେଉଛନ୍ତି ଟିକେ ଟିକେ ମାନେ ସେ ଚଟଣି ଟାଇପ୍ରେ ପକାଇ ଦେଉଛନ୍ତି ଆଉ ସବୁ ବିକ୍ରି ହେଉଛି ଏଇଠି ରୋଡ଼ ସାଇଡ଼୍ରେ ଭାଇ ଯେଉଁ ଟାଇପ୍ର ମାର୍କେଟ୍ ଏଇଟା ହେଇଛି ନା ଚାଇନା ଟାଉନ୍ କୁହାଯାଉଛି ପୁରା ସବୁଆଡ଼େ ଦେଖିପାରୁଥିବେ ପୁରା ଚାଇନା ଭାଷାରେ ଲେଖା ହେଇଛି ଏଇଠି ଚୀନ ଭାଷାରେ ନା କ'ଣ ଚାଇନା ଭାଷା ମୁଁ ତ ଠିକ୍ସେ ଜାଣିନି ତାଙ୍କର କେଉଁ ଲାଙ୍ଗୁଏଜ୍ ବଟ୍ ଏନିୱେ ଏଇଠି ପୁରା ମାନେ ଚାଇନା ଯେମିତିକି ଆମେ ମାନେ ଚାଇନା ଉପରେ ଯେମିତି ଶୁଣିଛେ ସେଇ ଟାଇପ୍ର ଭାଇବ ଆସୁଛି ବହୁତ ଭିଡ଼ 7:30 ମାତ୍ର ବସିଛି କେତେ ଗହଳି ଦେଖୁଛ ନା ଏପଟେ ଦେଖୁଛ ନା କେତେ କେତେ ଭିଡ଼ ଏବେ ଏଇଟା ପୁରା ହୋଲ୍ ନାଇଟ୍ ଖୋଲା ହେବ ମାନେ 12 ଯାଏଁ ତ ପୁରା ରସ୍ ହୁଏ ତାପରେ ଟିକେ କମିଯାଏ ବୋଲିକିନା ଏମିତି ଶୁଣିଛୁ ଆମେ ଦେଖିବା ଆଜି ଆମେ ଏଠି ରାତି 11 ପାଖାପାଖି ପର୍ଯ୍ୟନ୍ତ ରହିବୁ ଏଇଠି କ'ଣ ନା ରୋଡ଼ କେବଳ କ୍ରସ୍ କରିପାରିବ ଏଇ ଜେବ୍ରା କ୍ରସିଂ ଲାଇନ୍ରେ ଚାଲ ଭାଇ ବ୍ୟାଙ୍କକ୍ରେ ଚାଇନା ଭିକାରୀ ହଁ ହଁ ବ୍ୟାଙ୍କକ୍ରେ ଚାଇନା ଭିକାରୀ ଭାଇ ଏସବୁ କ'ଣ ମାନେ ଏସବୁ ଏଇଟା ବଞ୍ଚିଛି ଏଇଟା ବଞ୍ଚିଛି ନା ମରିଯାଇଛି ଦେଖ ଆମର ଯେମିତି ପୁରୀରେ ଯେଉଁ ଶାମୁକା ଗେଣ୍ଡା ମିଳେ ନା ସେଇ ଟାଇପ୍ର ଏଠି ମାନେ ଏଇଟା ଦେଖ ଏ ନାଇଁ ଏଇଟା ବଡ଼ରା ଏଇଗୁଡ଼ା ସବୁ ଖାଉଛନ୍ତି ଭାଇ ଆଚ୍ଛା ଆଚ୍ଛା ଏଇଠି ପୁରା ଗ୍ରିଲ୍ ହେଉଛି ଆଉ ଏଇଠି ଦେଖିପାରୁଥିବେ ସବୁ ପୁରା ମାନେ ପ୍ଲେଟ୍ ପ୍ଲେଟ୍ ଖାଇଯାଉଛନ୍ତି କେହି ଏଠି ଭେଜ୍ ବାଲା ନାହାନ୍ତି ସବୁ ନନ୍ ଭେଜ୍ ଆଉ ଏଠି କ'ଣ ସବୁ ଏଠି ମାନେ କେତେ ବଡ଼ ବଡ଼ ବନ୍ଦ ଦେଖନ୍ତୁ ମୋତେ ଲାଗୁଛି ସେ ଘୁଷୁରୀ ମାଂସ ହେଇଥିବ ଘୁଷୁରୀ ଘୁଷୁରୀର ବନ୍ଦ ହେଇଥିବ ଏଠି ପୁରା ଓପନ୍ଲି ପୁରା ଖାଉଛନ୍ତି ଲୋକମାନେ ଏଇଠୁ ନେଲେ ଡାଇରେକ୍ଟ ସେଠି ମାନେ ଲୋକମାନେ ଖାଉଛନ୍ତି ପ୍ଲେଟ୍ରେ ବାହାରେ ବସିକିନା How much for one? How much? 80 baht. ଭାଇ ଗୋଟେ ଏଇଟା କ'ଣ କୁହାଯାଉଛି ଏଇଟା ଗୋଟେ ବିଛାକୁ 80 baht 80 baht ମାନେ 16-200 ପାଖ ଗୋଟେ ବିଛା ଖାଇବା ପାଇଁ ଖାଇବ ମାମା ଭାଇ ଦେଖ ରିଲ୍ ବନେଇବା ପାଇଁ ଗୋଟେ ବିଛା ଖାଇଦେଉଛି ଏସବୁ କ'ଣ ଅଜୀବ ଅଜୀବ ଖାଇବା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖୁଛି ଆଗରୁ କେବେ ମାନେ ଭିଡ଼ିଓ ବି ଦେଖିନଥିଲି ଆଉ ଆମ ଓଡ଼ିଆ ଲୋକ ଯିଏ ଏମିତି 5 ଖାଇଦେବ ନା ମୁଁ ତାକୁ 100,000 ଦେଇଦେବି ଭାଇ ପୁରା ଖତରନାକ ଦେଖାଯାଉଛି ରେ ଏସବୁ ମୋତେ ଲାଗୁଛି ସି ଫୁଡ଼ ଭାଇ ବସ୍ ଫୁଡ଼ ଟୁର୍ ଭାଇ ଉପରେ ଖାଇବା ବି ଯାଉଛି ଉପରେ ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି ହଁ ଭାଇ ପୁରା ବସ୍ର କ'ଣ ନା ଉପର ଫ୍ଲୋର୍ଟା ରେଷ୍ଟୁରାଣ୍ଟ ଟାଇପ୍ର କରିଦେଇଛନ୍ତି ତଳେ ବସିବା ପାଇଁ ମାନେ ଖାଇ ଖାଇକିନା ପୁରା ସିଟି ଟୁର୍ କରିପାରିବ ବଢ଼ିଆ ଥିଲା ଏଇଠି ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ବସିକିନା ପିଆନୋ ବଜାଉଛି ଛୋଟ ଛୁଆଟା ବୋଧେ ଏସବୁ ପୁରା ଘୁଷୁରୀ ମୁଣ୍ଡ ମିଳୁଛି ଏଠି ଘୁଷୁରୀର କ'ଣ ଗୋଡ଼ ଫୋଡ଼ ସବୁ ମିଳୁଛି ବୋଧେ ସେପରେଟ୍ ସେପରେଟ୍ କରିଦେଇଛନ୍ତି ନା ଏଇସବୁ ସ୍ମେଲ୍ ହେଉଛି ଆଉ ଆମେ ଭାବୁଛୁ କ'ଣ ପାଇଁ ଏତେ ସ୍ମେଲ୍ ଏଠି ବୋଧେ ସବୁ ମାନେ ପର୍କ ଆଉ ବିଫ୍ର ସବୁ ମାନେ ବନା ହେଇଛି ଭାଇ ପୁରା ଭୟଙ୍କର ଖାଉଛନ୍ତି ୟା ଖାଲି ମୁହଁଟା ମାନେ ଘୁଷୁରି ମୁଣ୍ଡ ଖାଉଛନ୍ତି ୟା ତାକୁ ପୁରା ସିଝେଇ ଦେଇକିନା ଏଇଠି ସବୁ ଭିଡ଼ ପୁରା ଭିଡ଼ ଏଇଠି କାହିଁକିନା ସେ ବନଉଛି ତ ବାହାରେ ସବୁ ଲୋକମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଭିଡ଼ ଜମାଇଛନ୍ତି ଏଇଠି ଦେଖିପାରୁଥିବେ ସବୁ କ'ଣ କ'ଣ ସବୁ ବିକ୍ରି ଏଠି ହେଉଛି ଅକ୍ଟୋପସ୍ କି କ'ଣ ଗୋଟେ ହେଇଥିବ
ଏସବୁ ଦେଖନ୍ତୁ ହ୍ୱାଟ ଇଜ୍ ଦିସ୍ ୱାଇନ୍ଷ୍ଟର ହାଉ ମଚ୍ 100 ବାତ୍ ଦେଲା ହେଉଛି କ'ଣ ନା ସେଇଠି ମାନେ ବିୟର୍ ଫିୟର୍ ମିଶେଇକି ନା ତାକୁ କ'ଣ ବନେଇକିନା ଦେବେ ଆଉ ନା ଇଏ ଦେଖ ଏଇଟା କ'ଣ ଏଇଟା କୁକୁଡ଼ା ମତେ ଲାଗୁଛି ଏଇଟା ଏଇ ଯୋ ବତକ ହେଇଥିବ ଆଚ୍ଛା ଆଚ୍ଛା ଡଗ୍ ଲେଖା ହେଇଛି ଭାଇ ମଜା ଲାଗୁଛି ଏମାନଙ୍କର କଥା ଶୁଣିକି ନା ତାଙ୍କର ମାନେ କେଉଁ ଟାଇପ୍ର କହିଲେ ଖାଇଲଣି ନା ଯିବୁ ନା କେଉଁ ଟାଇପ୍ର କଥା ଯିବୁ ନା ଖାଇଲଣି ନା ମାନେ ଟିକେ ଲହରେଇକିନା ତାଙ୍କର ମାନେ କଥାଟା ସବୁବେଳେ କହୁଛନ୍ତି ବଢ଼ିଆ ଲାଗୁଛି ପୁରା ନୂଆ କଲଚର୍ ନୂଆ ଲୋକଙ୍କ ସହିତ ମିଶିଲା ବେଳେ ବଟ୍ ଯେଉଁ ପ୍ରକାର ଖାଉଛନ୍ତି ନା ଦେଖିଲା ବେଳେ ମାନେ ବାନ୍ତି ଆସିଯାଉଛି ୟାର ଗୋଟେ କଥା ବୁଝି ହେଉନି ଏଠି ସମସ୍ତେ ଯେଉଁ ବାହାରେ ସେମାନେ ଯେଉଁ ବିକ୍ରି କରୁଛନ୍ତି ସାପ କି ମାନେ ଯେଉଁ ଅଜୀବ ଅଜୀବ ଜିନିଷ ସବୁ ବିକ୍ରି କରୁଛନ୍ତି ସମସ୍ତେ ଆସିକିନା ଭିଡ଼ିଓ ଫଟୋ ନେଉଛନ୍ତି ତଥାପି ଆର୍ ତାଙ୍କର କିଛି କେୟାର ନାହିଁ କିଛି ନାହିଁ ସେମାନେ ସେମିତି ବିକ୍ରି କରୁଛନ୍ତି ଲୋକ ଆସୁଛନ୍ତି ଖାଉଛନ୍ତି ଯାଉଛନ୍ତି ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ବି ଡର ଲାଗୁଛି ଆଇସ୍କ୍ରିମ୍ ବି ନନଭେଜ୍ ତାଙ୍କର ଭଲ ଅଛି ଭାଇ ଏଠି ମାନେ ଗୋଟେ ଦୁଇ ଦିନ ଆସିକି ଏଇସବୁ ଗଳି ସବୁ ବୋଲିକି ନାହିଁକିନା ପୁରା ରିଲାକ୍ସ ଲାଗିବ ଟାଇମ୍ ଟାଇମ୍ ପାସ୍ କରିହେବ ପ୍ରାୟ ଖାଇହେବନି ଆଉ ଗୋଟେ କ'ଣ ନା ମାନେ ମ୍ୟାକ୍ସିମମ୍ 90% ଲୋକ ଆମେ ଦେଖୁଛୁ ପ୍ରାୟ କପଲ୍ ହିଁ ଆସୁଛନ୍ତି ଏଠି ଏଜେଡ୍ ଲୋକ କେହି ନାହାନ୍ତି ଏଠି ଭଲ ଅଛି ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି କ'ଣ ନା ଏଠି ସମସ୍ତେ ପ୍ରାୟ ମାନେ 95% ଲୋକ ଆଇଫୋନ୍ ଧରିଛନ୍ତି ଆଉ ଯେଉଁ ଗାଡ଼ି ଗୁଡ଼ା ଯାଉଛି ରୋଡ଼ରେ ସବୁ ବଡ଼ ବଡ଼ ଗାଡ଼ି ଆମର କ'ଣ ନା ସେଠି ମାନେ ହ୍ୟାଚ୍ ବ୍ୟାଗ୍ ଛୋଟ ଛୋଟ ଗାଡ଼ି ବି ସବୁ ଅଛି ଏଠି ଇଭେନ୍ ଫର୍ଚ୍ୟୁନର୍ଟା ଛୋଟ ଲାଗୁଛି ଫର୍ଚ୍ୟୁନର୍ଟା ମାନେ ଛୋଟ ଲାଗୁଛି ତାଠୁ ଆହୁରି ବହୁତ ବଡ଼ ବଡ଼ ବଲ୍କି ଗାଡ଼ି ସବୁ ଏଠି ଯାଉଛି ଆସୋ ଭାଇ ମାନେ ଏତେ ଜୋର୍ସେ ସେଠି ଲାଉଡ଼୍ ମ୍ୟୁଜିକ୍ ବାଜୁଥିଲା ପ୍ଲସ୍ ଏବେ କ'ଣ ନା ବହୁତ ଜୋର୍ସେ ବର୍ଷା ସେଠି ହେଲା ଯେହେତୁ ଆମେ ଗାଡ଼ି କରିକିନା ଏଠି ପଳେଇ ଆସିଛୁ ରୁମ୍ ପାଖକୁ ଆଉ କାଲି ଯେଉଁ ହୋଟେଲ୍ ଆମେ ଖାଇଥିଲୁ ରେଷ୍ଟୁରାଣ୍ଟ ଏଇଟା ଇଣ୍ଡିଆନ୍ ନୁହଁ ତ ନେପାଳୀ ରେଷ୍ଟୁରାଣ୍ଟ ଏଇଠି ଆମେ ଆସିଛୁ ଏବେ କିଛି ଅର୍ଡ଼ର କରିଛୁ ଏଠି ଖାଇକିନା ପୁଣି ରୁମ୍କୁ ଯିବୁ ସୋ ଭିଡ଼ିଓଟା ଏଇଠି ମୁଁ ରଖୁଛି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ ମୋତେ କମେଣ୍ଟ କରିକିନା ଜଣାନ୍ତୁ କେମିତି ଲାଗିଲା ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି ତାହେଲେ ଓଡ଼ିଆ ମଙ୍କ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କାଲି ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହେବ ଟିଲ୍ ଦେନ୍ ପିସ୍ ଗାଇଜ୍